ପ୍ରିୟର ମୁଁ ଆଜି ଅନେକ ଦିନ ପରେ ନିଜକୁ ଫେରି ଦେଖିଲି। ସ୍ୱପ୍ନ ପଛରେ ଧାଉଁ ଧାଉଁ ଥକି ପଡ଼ିଥିବା ଆଖିରେ ଆଜି ନୂଆ ଆଶା ସାହସ ବାନ୍ଧିଛି। ଭାବି ଭାବି କଥା କହୁଥିବା ମଣିଷଟି ନୀରବତାରେ ଏଇ ଜହ୍ନ ପାଇଁ ଅଳି କରୁଛି। ଅଳି କରିବା ପାଇଁ ବି ଭାବନାରେ ତା ପାଖରୁ ଅନୁମତି ମାଗୁଛି। ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ ବୋଲି ପାଦେ ପାଦେ ଚାଲି ପୁରା ରାସ୍ତାକୁ ଅତିକ୍ରମ କରିବ ବୋଲି ଭାବୁଛି। ରାତ୍ରିର ଅନ୍ଧକାରରେ ବି ବିଶ୍ରାମହୀନ ଶରୀରଟା ଯେମିତି ଇଚ୍ଛା କରୁଛି ଉଠି ପଡ଼ି ଆଉ କିଛି ବାଟ ଚାଲିଯିବି। ବାସ୍ତବରେ ଅତୀତକୁ ଯାଇ କ'ଣ ଭୁଲ ସବୁ ସୁଧାରି ହୁଏ? ନା, ହେଲେ ମନର ଡାଏରୀରୁ ଅତୀତର ପୃଷ୍ଠା ଚିରି ଆଉଥରେ ଆରମ୍ଭ ନିଶ୍ଚିତ କରି ହୁଏ।